ରାତି ପାହିଲେ ପାଳନ ହେବ ଇଦ୍। ତ୍ୟାଗ ସମର୍ପଣର ପର୍ବ ପାଳିବେ ମୁସଲିମ ଧର୍ମାବଲମ୍ବୀ। କୋଭିଡ୍ କଟକଣାରେ ଇଦ୍ ପାଳନ ନେଇ କଟକରେ ପ୍ରସ୍ତୁତି। କୋଭିଡ୍ କଟକଣା ଓ ଲକ୍ଡାଉନ୍ ଭିତରେ ସିଲଭର ସିଟି କଟକରେ ପାଳନ ହେବ ଇଦ୍। ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି ପାଳନ କରିବେ ଇଦ୍ ଉଲ୍ ଫିତର। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଚଳିତ ଥର ସମୂହ ନମାଜ ପାଠ ଉପରେ କଟକଣା ଲଗାଯାଇଛି। ମସଜିଦରେ କେବଳ ପାଞ୍ଚ ଜଣଙ୍କୁ ନେଇ ନମାଜ ପାଠ କରିବା ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ସମସ୍ତଙ୍କୁ ଘରେ ରହି ଇଦ୍ ପାଳିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି କରୋନା ଓ ଲକ୍ଡାଉନ୍ ଯୋଗୁଁ ଏଥର ଫିକା ପଡ଼ିଛି ଇଦ୍ ବଜାର। ହମ୍ ଇଦ୍ ମନାଏଙ୍ଗେ, କୋଭିଡ୍ କେ ଗାଇଡ୍ଲାଇନ୍ କୋ ପୁରା ଫଲୋ କରେଙ୍ଗେ। ଯୋ ସରକାର କି ଗାଇଡ୍ଲାଇନ୍ ହେ ଉସ ପେ ଅମଲ କରନା ହମାରେ ଲିଏ ଜରୁରୀ ହେ, କ୍ୟୁକି କରୋନା ଭାଇରସ୍ ସେ ଲଢ଼ନେ କେ ଲିଏ ହମେ ଗଭର୍ଣ୍ଣମେଣ୍ଟ କୁ ପୁରା ସପୋର୍ଟ 100% କରନା ପଡ଼େଗା। ହମ୍ ଜିମ୍ମାଦାରୋଁ କୋ ଖାସ ତୌର ସେ ଇସକୁ ରିସ୍କ ଲେକର କେ ଲୋଗୋଁ କୋ ସମଝାନା ହୋଗା କି ୟାର ଆପ ଘର ମେ କର ଲିଜିଏ ଔର ନା ଆଇଏ ମସଜିଦ କୋ ଭିଡ଼ ଭାଡ଼ ନା କରିଏ। କରୋନା ଭାଇରସ୍ କେ ଯୋ ଇଏ ଦୂସରୀ ଲହର ହେ ये काफ़ी ख़तरनाक है, मोहलिक मर्ज है, लोगों को अपने जद में लेते जा रही है। और ख़ास तौर से कल जो है ईद उल फितर की नमाज हम अदा करेंगे घरों में, मस्जिदों में 5 आदमी की जो गाइडलाइन है मस्जिद में अदा करेंगे और सबको जो है ईद उल फितर रह करके ही घरों में मुबारकबादी पेश करेंगे। अन्यपटे सुरक्षा दृष्टि शहर विभिन्न स्थानों 10 प्लाटून पुलिस फोर्स मुतयन कर लालबाग दरगा बाजार कैंटनमेंट ପୁରୀ ଘାଟ ଓ ମଙ୍ଗଳାବାଗ ଇତ୍ୟାଦି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଅଧିକ ଫୋର୍ସ ମୁତୟନ ରହିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେତେଟା ସାହି ବସ୍ତି ଅଛି ଆମ କଟକ ସହ ଅଞ୍ଜୁମାନ ଇସଲାମିଆ ତରଫରୁ ଆମେ ତାଙ୍କୁ ଇନଫର୍ମେସନ୍ ଦେଇଦେଇଛୁ ଏବଂ ତା ସହିତ କହିଦେଇଛୁ କି ଆମେ ସବୁ ପ୍ରକାର ପ୍ରଶାସନକୁ ସାହାଯ୍ୟ କରିବୁ ଏବଂ ନିଜ ପରିବାର ସହିତ ଏଥର ଇଦ୍ କରିବୁ ଏବଂ ଜୀବନ ବଞ୍ଚିଲେ ଆମ ଆସନ୍ତା ବର୍ଷ ପୁଣି ଭାବରେ ଭଗବାନ ଠାକୁର ଚାହିଁବେ ଆଲ୍ଲାଙ୍କର ଆଶୀର୍ବାଦରୁ ଆସନ୍ତା ବର୍ଷ ଆମେ ଇଦ୍ କରିବୁ। ତେଣୁକରି ଏ ବର୍ଷ ଆମେ ପୁରାପୁରି ଭାବରେ ଘରେ ରହି ଇଦ୍ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ। କରୋନା କାଳରେ ପାଳନ ହେବ ଇଦ୍, କଟକଣା ମାନି ଇଦ୍ ପାଳିବେ ମୁସଲିମ ସମୁଦାୟ। କରୋନା ମହାମାରୀରୁ ରକ୍ଷା ପାଇ ପ୍ରାର୍ଥନା ପାଇଁ ମୁସଲିମ ସମୁଦାୟକୁ ନିବେଦନ କରିଛନ୍ତି ଇସଲାମ ଧର୍ମଗୁରୁ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।